Hi friends, welcome to our new cooking channel. ମୁଁ ଆଜି ଆପଣମାନଙ୍କ ପାଇଁ ଗୋଟେ ପନିରର ରେସିପି ତିଆରି କରିବି। ତାହା ହେଉଛି ରେଷ୍ଟୁରାଣ୍ଟ ଷ୍ଟାଇଲ୍ ପନିର ଲବାବଦାର। ଚାଲନ୍ତୁ ଶିଖିନେବା। ପ୍ରଥମେ ଗ୍ୟାସ୍ ଅନ୍ କରି କଡ଼େଇରେ ତେଲ ଗରମ କରିଦେବେ। ତେଲ ଗରମ ହେଲା ପରେ ଜିରା ଦେଇଦେବେ। ଜିରା ଦେଲା ପରେ ତାପରେ ଯେ ଗୋଟା ଗରମ ମସଲା ଦେଇଦେବେ। ମୁଁ ଗୋଟା ଗରମ ମସଲାରେ ଅଳେଇଚ, ଲବଙ୍ଗ, ଡାଲଚିନି ନେଇଛି। ଆଉ ତାପରେ ଗୋଟେ ବଡ଼ କଟା ପିଆଜ ଦେଇଦେବେ। ପିଆଜ ଭାଜି ହେଇଗଲା ପରେ 1 ଇଞ୍ଚ ଅଦା, 10ରୁ 12 କୋଲା ରସୁଣ ଦେଇଦେବେ। ତାପରେ ତାକୁ ଅଳ୍ପ ଚଲେଇ ଦେବେ। ତାପରେ ଗୋଟେ ବଡ଼ କଟା ଟମାଟୋ ଦେଇଦେବେ। ଟମାଟୋ ଦେଇକିନି ତାପରେ ଚଲେଇ ଦେବେ। ଏବେ ସେଥିରେ କିଛି ସ୍ପାଇସେସ୍ ଦେବା। ସ୍ୱାଦ ଅନୁସାରେ ଲୁଣ, ସ୍ପୁନ୍ ଜିରା ଗୁଣ୍ଡ, 1 ସ୍ପୁନ୍ ଧନିଆ ଗୁଣ୍ଡ, 1 ସ୍ପୁନ୍ ଲଙ୍କା ଗୁଣ୍ଡ ଆଉ ହାଫ୍ ସ୍ପୁନ୍ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର, ତାହା କଲର୍ ପାଇଁ ଦେଇଦେବେ। ତାପରେ 10-12ଟା କାଜୁ ଦେଇଦେବେ। ତାପରେ କିଛି ଚାରମଗଜ ଦେଇଦେବେ। ତାକୁ ଦେଇକି ଭଲ ରକମରେ ଭାଜିଦେବେ। ତାପରେ କିଛି ଧଣିଆ ପତ୍ରର ଯେଉଁ ଡେମ୍ଫ, ତାକୁ ଦେଇଦେବେ। ସେଇଟା ଗ୍ରେଭିରେ ଭଲ ସ୍ମେଲ୍ ହେବ। ଦେଇକି ଭାଜି ସାରିଲା ପରେ ତାପରେ କିଛି ପାଣି ଦେଇକିନି ତାକୁ ସିଝେଇ ଦେବେ। ଟମାଟୋଟା ସିଝିଯିବା ଦରକାର। ଏବେ କଭର ବନ୍ଦ କରି 5 ମିନିଟ୍ ପାଇଁ ସିଝିବାକୁ ଛାଡ଼ିଦେବା। ତାପରେ ଗୋଟେ ବାଉଲରେ ପନିର ମ୍ୟାରିନେଟ୍ କରିଦେବା। ସେଥିରେ କିଛି ଲୁଣ, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ପକାଇକି ଗୋଳେଇକିନି ରଖିଦେବେ। ତାପରେ ପ୍ୟାନରେ ତେଲ ଗରମ କରିଦେବେ। ତେଲ ଗରମ ହେଲା ପରେ ପନିରକୁ ଦେଇଦେବେ। ମ୍ୟାରିନେଟ୍ କରି ଯେଉଁ ପନିର ରଖିଥିବେ, ତାକୁ ଦେଇଦେବେ। ଟିକେ ଫ୍ରାଏ କରିଦେବେ। ଅଳ୍ପ ଫ୍ରାଏ କରିବେ, ବେଶୀ ହାର୍ଡ଼ ଫ୍ରାଏ କରିବେନି, ନହେଲେ ପନିରଟା ହାର୍ଡ଼ ହେଇଯିବ, ସଫ୍ଟ ହେବନି। ଭଲ ରକମରେ ଓଲଟ ପାଲଟ କରିକିନି ଭାଜି ନେବେ। ଏବେ ଭଜା ହେଇଗଲା। ଚାଲନ୍ତୁ ଦେଖିଦେବା ଯେଉଁ ଗ୍ରେଭି, ମସଲା ଗ୍ରେଭିଟି। ବର୍ତ୍ତମାନ ଦେଖନ୍ତୁ, ପାଣି ମରିଯାଇଛି, ପୁରା ସିଝି ଯାଇଛି। ତାକୁ ଏବେ ବାଟିଦେବା। ସେଥିରୁ ତେଜପତ୍ରଟା କାଢ଼ିଦେବେ। କାଢ଼ି ଦେଇକି ଗ୍ରାଇଣ୍ଡରରେ ମସଲା କାଢ଼ିକିନି ତାକୁ ବାଟିଦେବେ। ତାପରେ ଆଉ ଗୋଟେ କଡ଼େଇ ବସେଇଦେବେ। କଡ଼େଇଟି ଗରମ ହେଇଗଲା ପରେ ସେଥିରେ କିଛି ତେଲ ଦେଇଦେବେ। ତେଲ ଗରମ ହେଲେ ସେଥିରେ ଜିରା ଦେଇଦେବେ ଆଉ ଗୋଟେ କଟା ପିଆଜ ଦେଇଦେବେ। ପିଆଜକୁ ଟିକେ ଭାଜି ନେବେ। ତାପରେ ଗୋଟେ କଞ୍ଚା ଲଙ୍କା ଛୋଟ ଛୋଟ କଟା ଦେଇଦେବେ। ତାପରେ 1 ସ୍ପୁନ୍ ଅଦା ରସୁଣର ପେଷ୍ଟ ଦେଇଦେବେ। ତାପରେ ଗୋଟେ ବଡ଼ ସ୍ପୁନ୍ ଟମାଟୋ କ୍ୟାଚଅପ୍ ଦେଇଦେବେ। ଦେଇକି ଭଲ ରକମରେ ତାକୁ ଭାଜିଦେବେ। ତାହେଲେ ତା'ର ଯେଉଁ ମସଲାର ଅଦା ରସୁଣ ପେଷ୍ଟର ର ସ୍ମେଲଟା ପଳେଇଯିବ, ସେତେ ପର୍ଯ୍ୟନ୍ତ ଆପଣ ଭାଜିବେ। ତାପରେ କିଛି ହଳଦୀ ଗୁଣ୍ଡ, କିଛି ଲଙ୍କା ଗୁଣ୍ଡ, ମୁଁ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇଛି କଲର୍ ପାଇଁ। ଆପଣ ତାପରେ ଭାଜି ହେଇଗଲା ପରେ ଗୋଟେ ଛୋଟ ଛୋଟ କଟା କ୍ୟାପ୍ସିକମ୍ ଦେଇଦେବେ। ମୁଁ ଛୋଟ ଛୋଟ କାଟିକି ଦେଇଛି, କାରଣ ମୋତେ ଛୋଟ ଛୋଟ ଭଲ ଲାଗେ। ଆପଣ ଯଦି ଚାହିଁବେ, ବଡ଼ ବଡ଼ କାଟିକି ବି କ୍ୟାପ୍ସିକମ୍ ଦେଇପାରିବେ। ତାପରେ ଯେଉଁ ଗ୍ରେଭି କରିଥିବେ, ସେ ଗ୍ରେଭିଟା ବାଟିଥିବେ, ତାକୁ ବର୍ତ୍ତମାନ ଦେଇଦେବେ। ତାପରେ ସେଥିରେ ଅଳ୍ପ ପାଣି ଗୋଲେଇକି ସେ ବାଉଲରେ ତାକୁ ବି ଦେଇଦେବେ। ତାପରେ ଟିକେ ଚଲେଇ ଦେବେ। ତାକୁ 5-10 ମିନିଟ୍ ପାଇଁ ତାକୁ କଭର୍ କରିଦେବା। ସେଇଟା ଫୁଟିବ ଟିକେ ମସଲାଟା। ଦେଖନ୍ତୁ, ବର୍ତ୍ତମାନ ମସଲାଟା ଫୁଟି ଆସିଲାଣି। ସେଥିରେ ଯେଉଁ ଭଜା ହେଇଥିବା ପନିରକୁ ଦେଇଦେବେ। ପନିର ଦେଇକି ତାକୁ ଭଲ ରକମରେ ଟିକେ କଷିଦେବେ। ଭଲ ଭାବରେ କଷିବେ, ଯେମିତି ସେଥିରୁ ଅଏଲ୍ ରିଲିଜ୍ ହେବ, ସେତେବେଳେ ଯାକେ କଷିବେ ଟିକେ। ତାପରେ ସେଥିରେ କିଛି ଗରମ ମସଲା ଦେଇଦେବେ। ତାପରେ ଘରର କ୍ରିମ୍ ମୁଁ ଦେଇଛି। ଆପଣ ଫ୍ରେଶ୍ କ୍ରିମ୍ ଅମୁଲର ଦେଇପାରନ୍ତି। ମୋର ଘରେ ଥିଲା କ୍ରିମ୍, ମୁଁ ଦେଇଦେଇଛି। ତାପରେ କିଛି କସୁରୀ ମେଥି ଦେଇଦେବେ। ତାପରେ ଦେଖନ୍ତୁ, ଭଲ ରକମରେ ଏବେ ଚଲେଇବେ। ଭଲକି ଚଲେଇକି ତାପରେ ତାକୁ 5 ମିନିଟ୍ ପାଇଁ ବନ୍ଦ କରିକି, ତାପରେ ଏବେ ବନ୍ଦ କରିକି 5 ମିନିଟ୍ ପାଇଁ ଘୋଡ଼େଇ ଦେବେ। ଦେଖନ୍ତୁ, ଏବେ 5 ମିନିଟ୍ ହେଇଗଲା, ସେଥିରୁ ପନିରରୁ ଅଏଲ୍ ରିଲିଜ୍ ହେଇଗଲା। ଏବେ ହେଇଗଲା ପନିରଟି। ଦେଖନ୍ତୁ, ଆପଣ ନିଶ୍ଚିତ ଘରେ ବନେଇବେ ଏଭଳି ଭାବରେ। କମେଣ୍ଟ ମାଧ୍ୟମରେ ମୋତେ ଜଣେଇବେ କେମିତି ଲାଗିଲା। ଆଉ ମୋ ଭିଡ଼ିଓକୁ ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମା ବି ଭୁଲିବେନି। ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ ଏମିତି ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ। ଏବେ ରହୁଛି, ବାଏ।